70 ଏବଂ 80 ଦଶକ ପର୍ଯ୍ୟନ୍ତ ବିଶ୍ୱ କ୍ରିକେଟରେ ଭାରତର ଯାହା ବି ପ୍ରାଧାନ୍ୟ ଥିଲା, ଯାହା ବି କିଛି ତା'ର ପୋଜିସନ୍ ଥିଲା, ସେଥିରେ ସବୁକିଛି ସ୍ପିନରମାନଙ୍କ ଉପରେ ନିର୍ଭର କରୁଥିଲା। 70 ଦଶକରେ ସୁନୀଲ ଗାଭାସ୍କରଙ୍କର ଆବିର୍ଭାବ ପର୍ଯ୍ୟନ୍ତ ବ୍ୟାଟିଂରେ ମଧ୍ୟ ଆମେ ସେମିତି ଗୋଟେ ଶକ୍ତିଶାଳୀ ମାନେ ଦଳ ନଥିଲେ। ଆମ ସ୍ପିନରମାନଙ୍କୁ କିନ୍ତୁ ବହୁତ ଶକ୍ତିଶାଳୀ ବୋଲି କୁହାଯାଉଥିଲା ଏବଂ ଭାରତ କଥା ଉଠିଲେ ସ୍ପିନରମାନଙ୍କ ଦେଶ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ୱ କ୍ରିକେଟରେ ଏମିତି ଦୁଇ ଜଣ ସ୍ପିନର ଆବିର୍ଭୂତ ହେଲେ ଯେଉଁମାନଙ୍କ ପରେ ଆଉ ବହୁତ ବେଶୀ କିଛି ମାନେ ଅନ୍ୟ କେହି ସ୍ପିନର ମାନେ ଆସିନାହାନ୍ତି କହିଲେ ଚଳେ। ଅନିଲ କୁମ୍ବଲେ ଏବଂ ହରଭଜନ ସିଂ ଏମାନେ ତ ନିଶ୍ଚୟ ଆସିଛନ୍ତି, ବହୁତ ୱିକେଟ୍ ନେଇଛନ୍ତି, ଠିକ୍ କଥା। କିନ୍ତୁ ସେନ୍ ୱାର୍ନେ ଏବଂ ମୁରଲୀଧରଙ୍କ କଥା ଅଲଗା। ସେମାନେ ବିଶ୍ୱ କ୍ରିକେଟରେ ସ୍ପିନ୍କୁ ଗୋଟିଏ ନୂଆ ଦିଶା ଦେଲେ ଏବଂ ମୁଁ ତ କହିବି ମୁରଲୀଧରଙ୍କ ଅପେକ୍ଷା, ଯଦିଓ ସିଏ ସର୍ବାଧିକ ୱିକେଟ୍ ହାସଲ କରି ବିଶ୍ୱର ଟେଷ୍ଟ ୱିକେଟ୍ ହାସଲ କରି, ତା ସତ୍ତ୍ୱେ ମଧ୍ୟ ମୁଁ କହିବି ସେନ୍ ୱାର୍ନେ ଏକ ନମ୍ବର ସ୍ପିନର ଏବଂ ଆଜି ପର୍ଯ୍ୟନ୍ତ ଗ୍ରେଟେଷ୍ଟ ଏଭର୍ ସ୍ପିନର ଇନ୍ ଦ ୱାର୍ଲଡ। ଆଜି ପର୍ଯ୍ୟନ୍ତ ବିଶ୍ୱ କ୍ରିକେଟରେ ସବୁଠୁ ବଡ଼ ସ୍ପିନର ବୋଲି ତାଙ୍କୁ କୁହାଯିବ। ଏଇଥିପାଇଁ ମୁରଲୀଧରଙ୍କ ବୋଲିଂ ଆକ୍ସନକୁ ନେଇକି କିଛିଟା ବିବାଦ ରହୁଥିଲା, କିନ୍ତୁ ସେନ୍ ୱାର୍ନେ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ରହିତ ବୋଲିଂ ଆକ୍ସନର ଅଧିକାରୀ ଏବଂ 60 ଡିଗ୍ରୀରେ ବଲ୍କୁ ଘୂରାଉଥିଲେ। ତାଙ୍କ ଭଳି ସ୍ପିନ୍ ବୋଲର ମୁଁ ଜାଣିବା ଭିତରେ ଦେଖିନାହିଁ, ଟେଲିଭିଜନରେ ତ ଦେଖିନାହିଁ ଏବଂ ନିଜେ ମଧ୍ୟ ପ୍ରତ୍ୟକ୍ଷ କେବେ ବି କରିନାହିଁ। ଏବଂ ଠିକ୍ ଅଛି, ସଚିନ ତେନ୍ଦୁଲକର ତାଙ୍କ ପାଇଁ ନାଇଟ୍ ମେୟର ସାଜି ଯାଇଥିଲେ ବୋଲି ସେ ନିଜେ କହିଛନ୍ତି। ଏବଂ ଅନେକ ସମୟରେ ଭାରତୀୟମାନେ ଯେହେତୁ ଭଲ ଖେଳନ୍ତି ସ୍ପିନରମାନଙ୍କ ବିପକ୍ଷରେ ବହୁତ ବେଶୀ, ଏପରିକି ନବଜୋତ ସିଦ୍ଧୁ, ନୟନ ମଙ୍ଗିଆଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ କିଛି କିଛି ରନ୍ ତାଙ୍କ ବିପକ୍ଷରେ କରିଛନ୍ତି, ତାଙ୍କୁ ବୋଲିଂ ଆଟାକ୍ରୁ ଦୂରେଇ ଦେଇଛନ୍ତି, ତାଙ୍କୁ ଆକ୍ରମଣ କରିକି। ସେସବୁ ସତ୍ତ୍ୱେ ସେନ୍ ୱାର୍ନେ କିନ୍ତୁ ବିଶ୍ୱ କ୍ରିକେଟରେ ଅଦ୍ୱିତୀୟ, ତାଙ୍କ ଭଳି ଜଣେ ଅଦ୍ୱିତୀୟ ସ୍ପିନର ଆଉ ବାହାରିବେ କି ନାହିଁ ସନ୍ଦେହ। ଜୀବନଚର୍ଯ୍ୟାକୁ ସାମାନ୍ୟ ଶୃଙ୍ଖଳିତ କରିପାରିଥିଲେ ସେ ଆହୁରି ଅନେକ ଯଶ କୀର୍ତ୍ତିର ଅଧିକାରୀ ହୋଇଥାନ୍ତେ।